କରୋନା ଟିକାକରଣ ପାଇଁ ଚାଲିଛି ପ୍ରସ୍ତୁତି। 633 ଜିଲ୍ଲାରେ ଆରମ୍ଭ ହେବ ଟିକାଦାନ, ଆଉ କିଛି ଦିନ ପରେ ଦେଶରେ କରୋନା ପ୍ରତିଷେଧକ ଟିକା ଉପଲବ୍ଧ ହେବ। ଟିକାକରଣ ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦେଶର 633 ଜିଲ୍ଲାରେ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ 23ଟି ବିଭାଗକୁ ଟିକାଦାନ ପାଇଁ ଭିନ୍ନ ଭିନ୍ନ ଦାୟିତ୍ୱ ପ୍ରଦାନ କରାଯାଇଛି। ଏନେଇ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସୂଚନା ଦେଇଛନ୍ତି। ଟିକାକୁ ସୁରକ୍ଷିତ ରଖିବା ଲାଗି 29,000 କୋଲ୍ଡ ପଏଣ୍ଟ ଚେନ୍, 240 ୱାର୍କ ଇନ୍ କୁଲର, 70 ୱାର୍କ ଇନ୍ ଫ୍ରିଜର, 45,000 ଆଇସ୍ ଲିଙ୍କ ରେଫ୍ରିଜରେଟର ଆଦିର ବ୍ୟବସ୍ଥା କରାଯାଇଛି। ସେପରି 41,000 ଡିପ୍ ଫ୍ରିଜର ଏବଂ 316 ରେଫ୍ରିଜରେଟର ବ୍ୟବସ୍ଥା କରାହୋଇଥିବା ସୂଚନା ରହିଛି। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।